କହିଦେଲୁ 1 2 ओके ହଁ बी ହଁ चिल्ली ହଁ ପାଟିରୁ ହାତ ବାହାର କରେ ହଁ 3 ତାପରେ चिल्ली तारी बाजे तो तेरे आते नो नाके आते नो तो ହୁଁ आते ହଁ ତାପରେ ତମ ଗାଁ ନାଁ କ'ଣ କହ ଗାଁ ନାଁ କ'ଣ ତମର ମୋବାଇଲ ଅଛି ସେଠି ଗାଁ ନାଁ କ'ଣ ତମର ଓଇ गाने में ଗମେଇ ତାପରେ ପୋଷ୍ଟ नहीं ହଁ ତାପରେ ପୋଲିସ ଷ୍ଟେସନ बोलो ମାନପୁର ତାପରେ ଡିଷ୍ଟ୍ରିକ୍ଟ उड़ा ହଁ ତାପରେ ଷ୍ଟେଟ୍ बोलो ଓଡ଼ିଶା उड़ा ହଁ